ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କିଛି ବାଡ଼ିରୁ ପରିବା ହାରଭେଷ୍ଟ କରିବା। ଦେଖନ୍ତୁ ଆଜି କ'ଣ କ'ଣ ହାରଭେଷ୍ଟ କରିମି ପନିପରିବା ଟିକେ। ଯେହେତୁ ମାର୍କେଟରେ ପନିପରିବା ଥିଲେ ବି ବାଡ଼ିରୁ ପନିପରିବା ବାହାରିବା ଗୋଟେ ଖୁସି ଲାଗେ, ତେଣୁ ଆଜି କିଛି ପନିପରିବା ହାରଭେଷ୍ଟ କରିବା। ଚାଲନ୍ତୁ, ଏଇଠି ଦେଖନ୍ତୁ ବାଇଗଣ ବାଇଗଣ ହେଇଛି। ଏଇଟା ମୁଁ ଦେଖାଉଛି କେତେ ରକ, ଧଳା ଗୋଟେ, କଳା ଗୋଟେ ବାଇଗଣ ହେଇଛି। ତ ଆମେ ଆଜି କିଛି ବାଇଗଣ ହାରଭେଷ୍ଟ କରିବା। ଆଉ ଏଇଠି ଲଙ୍କା ହେଇଛି, ଲଙ୍କା କିଛି ହାରଭେଷ୍ଟ କରିବା। କଳା ଯାହାକି କୁହନ୍ତି ଆନ୍ଧ୍ରା ଲଙ୍କା, ଆଉ ଧଳା ବି ଲଙ୍କା ହେଇଛି, କିଛି ହାରଭେଷ୍ଟ କରିବା। ଚାଲନ୍ତୁ। ଏଇଠି ଆମର ଆଉ କିଛି ଲଗେଇଛେ, ପୁଇ ଆଉ ବାଇଗଣ, ଏଠି ଶାଗ, କଞ୍ଚା ଲଙ୍କା। କାଲି କିଛି ହାରଭେଷ୍ଟ କରି ନେଇଛେ ବାଇଗଣ, ତଥାପି ଆଜି ବି କିଛି ହାରଭେଷ୍ଟ କରିବା। ଆଉ ଗୋଟେ କଥା କହିବି, ଏଇଠି ଯେତେ ସବୁ ଗଛ ଦେଖୁଛନ୍ତି ସେଟା ହେଉଛି ମୋ ଶାଶୁ ମା ଲଗେଇଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ହେଇଯାଇଛି ବାଇଗଣଟା, ତାକୁ ମୁଁ ତୋଳି ନେଉଛି। ଏଇଟା ଦେଖନ୍ତୁ, ଆହୁରି ହେଇଛି ବାଇଗଣ ଗୁଡ଼ିକ, ଆହୁରି କଷି ବହୁତ ଆସିଛି। ଏଇଟା ଗୋଟେ ହେଇଯାଇଛି, ତାକୁ ବି ମଧ୍ୟ ତୋଳି ନେମି। ଏଇଠି କିଛି ବିଲାତି ହେଇଛି, ଦେଖନ୍ତୁ ସେ କଞ୍ଚା ହେଇଛି, ପାଚିନି, 2-3 ଦିନ ଭିତରେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଧଳା ଲଙ୍କା କିଛି ହାରଭେଷ୍ଟ କରିଛି। ମୋ ଝିଅ ବି ଏଇଠି ଲଙ୍କା ତୋଳୁଛି। ମାମା ହାତ ଜଳିବ। ଦେଖନ୍ତୁ ସାଙ୍ଗମାନେ, ବାଡ଼ିରୁ ଯାହାକି ବାଇଗଣ, ଧଳା କଳା 2 ରକମ ବାଇଗଣ, ଆଉ 3 ରକମ କଞ୍ଚା ଲଙ୍କା ଆଉ ପୁଇ ଶାଗ ହାରଭେଷ୍ଟ ହେଇଛି ଆଜି। ଦେଖନ୍ତୁ ଆଜି ପାଇଁ ତ ଏତିକି ହାରଭେଷ୍ଟ ହେଇଗଲା। ଦେଖନ୍ତୁ, ରହୁଛି। ଜୟ ଜଗନ୍ନାଥ।